ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ଆଜି ସକାଳୁ ବିନ୍ଦୁ ବିନ୍ଦୁ ବର୍ଷା ହେଉଥିଲା, ତେଣୁ ମା ଛତା ଘୋଡ଼ିକି କପଡ଼ା ଧୁଆ ଧୋଇ ଆଉ ବିରି ଧୁଆ ଧୋଇ କଲେ। ଯେହେତୁ କଲେଜ ଏବେ ଫାଷ୍ଟ ହାଫ୍ରେ, ତେଣୁ ସକାଳ ଜଳଖିଆ ଖାଇସାରିକି ମୁଁ ବାହାରିଲି କଲେଜ। କଲେଜରେ କ୍ଲାସ୍ ସାରିକି ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ମିଶିକି ଯାଇଥିଲୁ ବଲାଙ୍ଗୀର ଲେନ୍ସକାର୍ଟର ଅଫଲାଇନ୍ ଷ୍ଟୋରକୁ। ସାଙ୍ଗ ଅଲରେଡ଼ି ଫ୍ରେମ୍ ଆଉ ଗ୍ଲାସ୍ ଚୁଜ୍ କରିକି ଅର୍ଡ଼ର ଦେଇ ସାରିଥିଲା। ଆଜି କେବଳ ଚଷମାଟା ଆଣିବାର ଥିଲା। ଦୋକାନର ଇଣ୍ଟେରିୟରଟା ବହୁତ ସୁନ୍ଦର ଥିଲା, କିନ୍ତୁ ଯଦି ସତ କଥା କହିବି, ମୋତେ ଚଷମାର ପ୍ରାଇସ୍ ଗୁଡ଼ା ଟିକେ ଅଧିକା ଲାଗିଲା। ବାକି ଆପଣଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ସେଠୁ କାମ ସାରିକି ସାଙ୍ଗକୁ ତା ହଷ୍ଟେଲରେ ଛାଡ଼ିଦେଇ ମୁଁ ଚାଲିଲି ଘରକୁ। ଘରେ ପହଞ୍ଚି ଗୋଟେ ଟେଷ୍ଟି ଲଞ୍ଚ କରିସାରିବା ପରେ ମୁଁ ଗଲି ନିଦ୍ରା ଦେବୀଙ୍କ କୋଳକୁ। ସନ୍ଧ୍ୟାରେ ବାବା ଅଫିସରୁ ଫେରିଲା ବେଳେ ଆଣିକି ଆସିଥିଲେ ଢେର ସାରା ମାଛ, ବଡ଼ ବଡ଼ ଚିଙ୍ଗୁଡ଼ି ଗୋଡ଼ ସହିତ, ଆଉ ତା ସହିତ ଥିଲା ଢେର ସାରା ମାଛ ମଞ୍ଜି ବା ମାଛ ବିହନ ବୋଲି ଯାହାକୁ କହନ୍ତି। ଚିଙ୍ଗୁଡ଼ି ତ କିଛି ଦିନ ପୂର୍ବରୁ ଖାଇଥିଲି, କିନ୍ତୁ ଏଇ ଗୋଡ଼ ଥିଲା ବାଲା ବଡ଼ ଚିଙ୍ଗୁଡ଼ି ଢେର ଦିନ ହେଲା ଖାଇନଥିଲି। ଆଉ ଏଇ ମାଛର ନାଁଟା କ'ଣ, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଯେହେତୁ ଆମ ଘରେ ସେମିତି ରାତିରେ ନନଭେଜ୍ ରୋଷେଇ କରାହୁଏନି, ତେଣୁ ମା ମାଛ ଗୁଡ଼ାର ଆଇଁଷ ଛଡ଼େଇକି, ଭଲସେ କେଳେଇକି, ସଫାସଫି କରିକି, ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଲେ ଫ୍ରିଜରେ। ଏପଟେ ପୁଣି ହେଇଯାଇଥିଲା ଡିନର ଟାଇମ୍। ଡିନରରେ ଥିଲା ଆଜି ରୁଟି ସହ ଭେଣ୍ଡି ଭଜା ଆଉ ଡାଲମା। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।